ସମସ୍ତେ ଏଇଠି ଜଣେ ଜଣେ ବେଇମାନ। ହେଲେ ମଦ କେବେ କାହା ସହିତ ବେଇମାନ କରେ ନା। ଆଉ ସେଥିପାଇଁ ମୁଁ ମଧୁକୁ ସବୁଦିନ ପାଇଁ ନିଜର କରି ନେଇଛି। ପିଇବି, ମନ ଭରି ମଦ ପିଇବି। ଭାଇ ଏଗୁରା କାହିଁକି ପିଉଛ କହିଲ? ସତ ଆକୁ ପିଇଲେ ଏତେ ମଜା ଲାଗେ? ଏଇ ତ ଅଜବ ବିଡମ୍ବନା ଏଇ ଦୁନିଆର। ମାତ୍ର ଲୋକର ମୁଖା ପିନ୍ଧିଥିବା କିଛି ନୀଳ ବର୍ଣ୍ଣର ଶୃଗାଳ ଆମକୁ ମଧୁଆ ବୋଲି ଆକ୍ଷେପ କରିଥାନ୍ତି। ଆଜ୍ଞା ନମସ୍କାର, ମୁଁ ମଧୁଆ। ଆଉ ଆମେ ଦି ଜଣ ତ ଜାଣିକି କରିଛୁ। ଆମର ଇଏ ଲେମନ ବାକାଡି ବ୍ଲାକ୍ ଯୋଉ ସୁଟିଂଟା ହେଲା, ଆକୁ ଆପଣ ଟିକେ ଦେଖିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କ୍ଷମା କରିବେ, ଆମର ଏତିକି ଦିନ ହେଲେ ଭିଡ଼ିଓଟା ଆସିପାରୁନଥିଲା। ଦର୍ଶକମାନେ ଟିକେ ଉଣା ଅଧିକ ରଗାରି କହୁଥିବେ, ଫିର୍ ବି ଆମେ ତାର ରେଗୁଲାର ସୁଟିଂଟା କରିବା ନା ନାହିଁ? ହଁ ନିଶ୍ଚିନ୍ତ। ତା ଭିତରେ ଯେ ଜଣ କାର୍ଯ୍ୟବସ୍ତୁ ଟିକେ ଥିଲୁ, ଟିକେ ଟାଇମ୍ ଦେଇପାରୁନଥିଲୁ। ଏବେ କିନ୍ତୁ କଣ୍ଟିନ୍ୟୁ ସୁଟିଂ ହବ। ଆଉ ଆଗକୁ ଭଲ ଆଉ ମିଠା ଭିଡ଼ିଓ ଗୁଡ଼ାକ ପଡ଼ିବ। ଆଉ ଯଥେଷ୍ଟ କମେଡ଼ି କରିବାକୁ ଚେଷ୍ଟା କରିବା। ଆଉ ତା ଭିତରେ ଇଏ ଗୋଟେ ପ୍ରୟାସ, ବହୁତ ଦିନ ପରେ ସୁଟିଂଟା କରିଛୁ, ହସିବାକୁ ଚେଷ୍ଟା କରିଛୁ। ଆପଣ ଟିକେ ଦେଖନ୍ତୁ, ହସନ୍ତୁ, ଆଉ ସଦାସର୍ବଦା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ କଟୁ ଦେଖିଲେ ହୁଏତ ମଜା ଜାଣିପାରିବେନି, କୋଉଠି କୋଉ ଡାଇଲେକ୍ଟଟା ମିସ୍ ହେଇଗଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଯାହା ଫରକ ରହୁଛି, ଯେଉଁ ଯାହା ଟିକେ ଡାଉନ୍ ହେଇଯାଉଛି, ଫ୍ଲାଟ୍ ରହିଯାଉଛି, ଆମକୁ ଟିକେ ମେସେଜ୍ କରି ଜଣାନ୍ତୁ। ଆଉ ସେଥିପାଇଁ ଆମେ ଆପଣ ଅପେକ୍ଷାରେ ରହିଲୁ, ମେସେଜ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ। ହେଲେ ତମେ କଣଟା ତାଡୁଛ କହିଲ? ତମେ ଯଦି ବାର ଯୋଗ୍ୟର ହେଇଥାନ୍ତ, ମଦ ନ ବି ପୁଳାଏ ପଇସା ରଖିଥାନ୍ତ। କିଛି ନହେଲେ ବି ଘର ଆଗରେ ଗୋଟେ ଅଡି, ଘର ଭିତରେ ଦାମିକିଆ ଚଢି ନିହାତି ଥାନ୍ତା। ବହୁତ ବଡ କଥା କହିଲୁ ଗଣିଆ। ହେଲେ ମୋର ଗୋଟେ ଡାଉଟ ରହିଗଲା। ତୁ କହିଲୁ, ତୁ ସତ କହ, ତୁ କେବେ ମଦ ପିଇଛୁ? ନାଇଁ ତୁ ସତ କହିବୁ। ସାଙ୍ଗ କେବେ ମିଛ କହିବୁନି। ମଦ ପିଇଛି କେବେ ମିଛ କହିବୁନି। କେବେ ମଦ ଟେଷ୍ଟ କରିଛୁ? କଚା କି ମିଠା କି ପିତା ଟେଷ୍ଟ କରିଛୁ? କହ, ଯାହା କହିବୁ ସତ କହିବୁ। ମଦୁଆ ସାଙ୍ଗକୁ ମିଛ କହିବୁନି। ସବୁ ଧରିଦେବି। ମଦ ପିଇଛି କହ, ସତ କହିବୁ। ତୁ କଣ ସବୁ ଧରିଦବୁ? ତୁ ମଦୁଆ ନା ଗୁଣିଆ? ଭାଇ, ମଦ ତ ଦୂରର କଥା, ମୁଁ ଗୋଟେ ଗୁଟୁକା ବି ଗୋଟେ ଚାଖିବି। ତାହେଲେ ତ ଘର ଆଗର ଅଡି, ଘର ଭିତର ଚଢି ସମସ୍ତେ ଆମକୁ କହନ୍ତି ମଧୁଆ। ହେଲେ କେହି କେବେ ଜାଣିବାକୁ ଚେଷ୍ଟା କରନ୍ତିନି ଆମେ ମଦ ପିଉଛୁ କଣ। ଦେଖ ଭାଇ, ମୋ ପାଖରେ ଟାଇମ ନାହିଁ। ମୁଁ ହଉଛି ପେଡ୍ ଆର୍ଟିଷ୍ଟ। ଦେଖି ତମେ କହିଲ କଣ ପାଇଁ ପିଉଛ, କହିଲ। ଆରେ ବୁଝିଲୁ ଗଣିଆ, ଏଠି କେହି ବି ମଧୁଆ ସଂସାରରେ ନିଜ ପାଇଁ ମଦ ପିଅନ୍ତିନି ରେ। ସେମାନେ ପିଅନ୍ତି ନିଜ ସାଙ୍ଗ ପାଇଁ, ନହେଲେ ନିଜ ସ୍ତ୍ରୀ ପାଇଁ, ଆଉ ନହେଲେ ନିଜ ପରିବାର ପାଇଁ। ସେଥିରୁ ଯଦି ଟିକେ ବଞ୍ଚିଗଲା, ଆମ ସରକାର ପାଇଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ତ ସାଙ୍ଗମାନେ କହିବୁ, ଆଜି ପୂଜା ଅଛି କି ପର୍ବାଣୀ ଯାହା ବି ଥାଉ, ସମସ୍ତେ ଆସି ଜଏନ୍ କରିବୁ। କେହି ଆସିବୁ ତାଙ୍କୁ ଟିକେ କହିଦବୁ, ଆଜି ଟିପୁଟା କହିଦେବୁ ବାଲଟା ମାରିବା ପାଇଁ। ସବୁ ଜାଗା ଚାରିଟା ଯାକ ଗୋଡ କାନ୍ଧରେ ପକେଇ ପଳେଇ ଆସିବୁ। ମଦ ପିଇବା ଦ୍ୱାରା ସାଙ୍ଗ ମାନଙ୍କ ଭିତରେ ବନ୍ଧୁତା ବଢେ, କୋପରେସନ, ଅଣ୍ଡରଷ୍ଟାଣ୍ଡିଂ, କୋପରେସନ, ବନ୍ଧୁତା ବଢେ। ଅଣ୍ଡରଷ୍ଟାଣ୍ଡ? ଆରେ ତାପରେ ଶୁଣ,
ମଦ ପିଇଲା ପରେ ସବୁ ନାରୀ ଏକ ସମାନ ଦେଖାଯାଆନ୍ତି, ମାନେ ନିଜ ସ୍ତ୍ରୀ। ସେଥିପାଇଁ ସବୁ ନାରୀ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଆରେ ଢକଲାମ ଟିକେ ହେଇଗଲେ ଆରେ କକାରୁ ପୁରା ଆମ୍ବ କଷି ଭଳି ଦେଖାଯାଏ। ଆଉ ଫ୍ୟାମିଲି କେତେ ଶୁଣ, ଅଧିକା ଟିକେ ମଦ ପିଇଦେଲେ ସେଦିନ ଖିଆ ପିଆ ବନ୍ଦ। ସେଦିନ ଘରେ ଗୋଟେ ମିଲ୍ ବି ବଞ୍ଚିଲା ଆଉ ରାସନ ବି ବଞ୍ଚିଲା। ଘରେ ନୋ ପ୍ରୋବ୍ଲେମ। ବାଳନା ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ସରକାରର ରାଜସ୍ୱ ବଢେଇବାରେ ଆମର ବି ଯଥେଷ୍ଟ ହାତ ଅଛି। ଆମେ ମଦ ପିଉଛୁ, ସରକାର ରାଜସ୍ୱ ବଢୁଛି। ଆଉ ଏଇ ବୋତଲ ବିକିକି କିଛି ଗରିବ ପିଲା ପଇସା ରୋଜଗାର କରୁଛନ୍ତି। ଆଉ କିଛି ବୋତଲ ବିକିକି ଆଇସ୍କ୍ରିମ ମଧ୍ୟ ଖାଉଛନ୍ତି। ବୁଝିପାରିଲୁଟି? ହେସ ଗୋଟେ ଘଣ୍ଟା ହେଲାଣି ମଦ ଉପାଖ୍ୟାନ ଦେଇ ଚାଲିଛୁ। ରକ୍ତ ମଦ ଉପାଖ୍ୟାନ କେବେ ମଣିଷ ହବୁନୁ। ଏ ଭାଇ 200 ଟଙ୍କା ଦେଇକି ଯା। ଏ ଭାଇ 200 ଟଙ୍କା ଦେଇଦେଲ, ନାଇଟିଟା ହେଇଥାନ୍ତା ଦେଲ। ଏତେବେଳେ ହେଲା ଭାଷଣ କରୁଛି, କିଛି ଶୁଣୁନି। ତୁ କଣ ମତ ପରିବର୍ତ୍ତନ କର? ତୁ ଚେଞ୍ଜ ହ, ଗୋଟେ କାଟ ମାରେ, ସରକାର ରାଜସ୍ୱ ବଢା। ଶେଷ ହେଇଗଲା। ପଇସା କେତେବେଳେ ହବନି? ଯାଇ ଅଲଗା ପାର୍ଟି ଦେଖେ, ଏଇଠି ଗୋଟେ ରାଇଟିଟା ମାରିକି କହିଲା କେତେ ଚୋରି ଦେଖିଛି।